ଲୋକ ଲାଗେ। ହେଲେ ଖରାପ ଭାବିବେନି। ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ଲୋକମାନଙ୍କ କଥାକୁ ମୁଁ ଖାତିର କରେନି। ଆଉ ଏମିତିକାରେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ। ଆଉ କଲେଜରେ ତ ସମସ୍ତେ ଜାଣିଛନ୍ତି, ତମେ ମତେ ଭଲ ପାଉଛ ଆଉ ମୁଁ ତମକୁ ଭଲ ପାଉଛି। ଭାଇ, ଆମେ ଆସିଲା ବେଳେ ଗୋଟେ ପୋଷ୍ଟର ଦେଖିଲୁ। ପୋଷ୍ଟରରେ ସମସ୍ତ କଳାକାରଙ୍କର ପୋଷ୍ଟର ଅଛି, ସେଥିମଧ୍ୟରୁ ଆପଣଙ୍କ ଫଟୋ ବି ଅଛି। ଆଜ୍ଞା। ତ ଆପଣ ଯାତ୍ରା ଜଗତକୁ କେବେଠୁ ପାଦ ଦେଲେଣି? ଯାତ୍ରା ଜଗତରେ ମାନେ ପାଦ ଦେଇନି ଅବଶ୍ୟ, କିନ୍ତୁ ମୋର ଗୋଟେ ଇଚ୍ଛା, ମୋର ଗୋଟେ ସ୍ୱପ୍ନ ଯାତ୍ରା ଜଗତରେ ଆସିବାର। ଆଉ ଏଇଟା ଆର ବର୍ଷ ମୋର ଅଲରେଡ଼ି ପୂରଣ ହେଇସାରିଛି ଗାଁ ଯାତ୍ରା, ଗାଁ ଡ୍ରାମାରେ। ଆମ ଗାଁରେ ହିଁ ମୁଁ ଯାତ୍ରା ଖାଲି କରେ, ଆଉ କେଉଁଠି ମୁଁ କରିନି ଆଜି ପର୍ଯ୍ୟନ୍ତ। ତ ଆଗକୁ ସୁଯୋଗ ମିଳିଲେ ଦେଖିବା କ'ଣ ହେଉଛି। ଆଉ ଏମିତି ଚାଲିଛି ତ ଆଉ। ତ ଗାଁରେ ଆପଣ ଯୋଉ ଯାତ୍ରା କରୁଛନ୍ତି, ଏଇଟା ପ୍ରଥମ ଥର ନା ଆଗରୁ କରିସାରିଲେଣି? ଆଗରୁ କରିସାରିଛି, ପୂର୍ବ ବର୍ଷ କରିସାରିଛି। ପୂର୍ବ ବର୍ଷ ଗୋଟେ ଛୋଟ ମାନେ କ୍ୟାରେକ୍ଟର ଗୋଟେ କରିଥିଲି, ଆଉ ଏ ବର୍ଷ ଟିକେ ଦେଇଛନ୍ତି, ଟିକେ ମାନେ ମେଜର କ୍ୟାରେକ୍ଟର ଗୋଟେ ଦେଇଛନ୍ତି। ତ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଯାତ୍ରା? ବହୁତ ଏକ୍ସାଇଟମେଣ୍ଟ ଅଛି, ଆଉ ଦେଖିବା କ'ଣ ହେଉଛି। ଆଉ ମାନେ ଏତେ ଏକ୍ସାଇଟେଡମେଣ୍ଟ ଅଛି ଯେ ମୁଁ ବେଶୀ କଥା କହିପାରୁନି, ନହେଲେ ଡାଇଲଗ୍ ଭୁଲିଯିବି। ଆପଣଙ୍କର ଯୋଉ ଗାଁରେ ଗଣନାଟ୍ୟଟି ଅଛି, ତ ଗାଁ ଲୋକ ମିଶିକି ଗାଁରେ କେବଳ କରନ୍ତି ନା ବାହାରକୁ ଯାଆନ୍ତି କେବଳ ଯାତ୍ରା ନା, କରିବା? ଏଇଟା କେବଳ ଗାଁରେ ହୁଏ। ଆଉ ଗାଁରେ ବେଶ କରିକି ଆମର ଜେଜେବାପା, ବଡ଼ବାପା, କକା ସବୁ ସମ୍ପର୍କର, ମାନେ ଯୋଉ ସମ୍ପର୍କୀୟ ସମସ୍ତେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ କଳାକାର। ଆଉ ସମସ୍ତେ ମିଶିକି ଏଠି ଯାତ୍ରା କରୁଛୁ, ଆଉ ମୁଁ ବି ସେଠି ବି କରୁଛି। ଆଉ ମାନେ ଆପଣ ବି ଇନଭଲ୍ଭ ହେଇଗଲେ। ହଁ। ତ ଆଜ୍ଞା। ଆପଣ ଯାତ୍ରା ଜଗତରେ କେବେଠୁ ପାଦ ଦେଲେଣି? ଯାତ୍ରା ଜଗତରେ ପାଦ ଦେଇନି ମୁଁ। ଯେହେତୁ ମୋତେ ଯାତ୍ରା ଭଲ ଲାଗେ, ଯାତ୍ରା ଜଗତ ମୋତେ ଭଲ ଲାଗେ, ଯାତ୍ରାକୁ ମୋର ପସନ୍ଦ, ମୋ ସ୍ୱପ୍ନ, ତ ସେଥିପାଇଁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯାତ୍ରାରେ କେବେ ଯାତ୍ରା ମଞ୍ଚ ଚଢ଼ିବି, ଯାତ୍ରା ଟିକେ ଡାଇଲଗ୍ କହିବି। ତ ସେ ମାନେ ସ୍ୱପ୍ନ ପୂର୍ବ ବର୍ଷ ପୂରଣ ଅଲରେଡ଼ି ହେଇସାରିଛି, ଏ ବର୍ଷ ପୁଣି ସୁଯୋଗ ମିଳିଛି। ଆଉ ଏଇ ଜିନିଷଟା ଆମର ଦୀର୍ଘ ଗାଁରେ ବୋଧେ 30-40 ବର୍ଷ ଧରିକି ହେଇ ଆସୁଛୁ, ଯାହା ଶୁଣାଶୁଣି ଆମେ, କାହିଁକିନା ପୂର୍ବରୁ ପୂର୍ତ୍ତି ତ ଯାଇ ସାରିଲାଣି। ଆଉ ସବୁ ଏଠି ଗାଁର କଳାକାର ସବୁ, ମାନେ ମୋ ଜେଜେବାପା, କକା, ବଡ଼ବାପା ସବୁ ଏଇ ମାନେ ସମ୍ପର୍କର ସମସ୍ତେ ଯାତ୍ରା କରୁଛନ୍ତି। ଆଉ ସେଇ ଭିତରେ ମୁଁ ବି ଅଛି, ସେଠି ମୋତେ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ବି ଧନ୍ୟ ମନେ କରୁଛି ନିଜକୁ। ଆଗରୁ ଗୋଟେ ପରମ୍ପରା ଥିଲା ଭାଇ, ଆପଣ ଜାଣିଥିବେ, ଗାଁର ମାନେ ଲୋକମାନେ ଯାତ୍ରା କରନ୍ତି, ଡ୍ରାମା କରନ୍ତି। ଡ୍ରାମା ପାର୍ଟ ଆଗରୁ ଥିଲା, ସେତେବେଳେ ପୁଅ ବି ଝିଅ ହୁଅନ୍ତି। ମୁଁ ଯାହା କହୁଛି ସବୁ ସତ କହୁଛି। ମା ପୁଅର ସମ୍ପର୍କକୁ, ସ୍ନେହ ମମତାର ସମ୍ପର୍କକୁ ସାତ ଖଣ୍ଡ ହିମାଳୟ ଅଟକି ପାରେନି ରେ। ଯୋଉଦିନ ମୁଁ ମମତା ଭରା କଣ୍ଠରେ ଡାକିବି, ଆରେ ଧନ, ମୁଁ କୂଳକୁ ଆ ବୋଉ। ଆଲୋ ଏ ବୋଉ, ତୁ ତ ମୋ କଥା ଭାରି ଭଲ ଭାବରେ ପଚାରି ଦଉଛୁ, କାଇଁ ତୋ ଦେହ ପା ତ କେମିତି ଅଛି, କାଇଁ ସେ କଥା ଟିକେ କହୁନୁ? କାହିଁକି ଲ, କାହିଁକି ତୁ ଆମକୁ ଜନ୍ମ ଦେଉଥିଲୁ? ଆମକୁ ଜନ୍ମ ଦେଇ ପ୍ରତିଟି ମୁହୂର୍ତ୍ତରେ ନିଜକୁ ତିଳ ତିଳ କରି ଜାଳୁଛୁ କ'ଣ ପାଇଁ? କ'ଣ ପାଇଁ ଲୋ ବୋଉ, କିଛି କହ। ଠିକ ଅଛି, ଏମିତି ଅଛି ଡାଇଲଗ୍। ଆଉ ଦେଖିବା, ଆଉ ଯାହା ଅଛି ଆପଣମାନେ ଆଗକୁ ଯାତ୍ରା ଦେଖିବେ। ଆଉ ଏଇଟା ଖାଲି ଝଲକଟା। ଆପଣ ଯୋଉ ନାଟକ କରୁଛନ୍ତି, ସେ ନାଟକର ନାଁ କ'ଣ? ନାଟକର ନାଁ ହେଉଛି ଜନ୍ମ ନେଇଛି କାନ୍ଦିବା ପାଇଁ। ଆଚ୍ଛା, ଆପଣଙ୍କ ନାଟକ କେତେବେଳେ ଆରମ୍ଭ ହଉଛି? ନାଟକ ଆରମ୍ଭ ହବ, ମେଲୋଡି ସରିଲେ ଆରମ୍ଭ ହବ। ଆଉ ଆମେ ତ ବାହାରିକି ପଳେଇ ଆସିଛୁ, ବର୍ତ୍ତମାନ ପହଞ୍ଚିଗଲୁଣି, ସବୁ କଳାକାର ବି ପହଞ୍ଚିଗଲେଣି। ଆଉ କିଛି ସମୟ ମଧ୍ୟରେ ମେଲୋଡି ଆରମ୍ଭ ହବ, ମେଲୋଡି ପରେ ନାଟକ ଆରମ୍ଭ ହବ। ଆମେ ଏଇଠି ତ ଭାଇଙ୍କର ଦେଖିଲୁ, ଦମଦାର ଡାଇଲଗ ଦେଖିଲୁ। ତ ଡାଇରେକ୍ଟ ମଞ୍ଚରେ ଦେଖିବୁ ଭାଇ କେମିତି ଡାଇଲଗ ମାରୁଛନ୍ତି ଆଉ କେମିତି ଅଭିନୟ କରୁଛନ୍ତି। ଓକେ, ଠିକ ଅଛି। ଆସୁଛି, ଧନ୍ୟବାଦ। ଧନ୍ୟବାଦ, thank you.